କେତେବେଳେ ରହିଛନ୍ତି, କ'ଣ କେମିତି ଜାଣିପାରିଲେ, ଆଉ ଏଇଟା ମାଷ୍ଟର ମାଇଣ୍ଡ କିଏ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଆରେଷ୍ଟ ହୋଇଛନ୍ତି, ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଆମକୁ ପବ୍ଲିକରୁ ଜେନେରାଲ ଇନଫର୍ମେସନ୍ ଥିଲା କି ନାକ୍ଟିଗୁଡ଼ା ଛକରେ ଅଲଗା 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 ହୋଟେଲରେ ପ୍ରଷ୍ଟିଚ୍ୟୁସନ୍ ହେଉଛି ବୋଲି, ତ ସେଥିପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼କୁ ଗୋଟେ ଗଠନ କରିଥିଲୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ପାଇଁ, ଆଉ ସିଭିଲିଆନ୍ ସୋର୍ସେସ୍କୁ ବି ଆମେ ଡେଭଲପ୍ କରିଛୁ, ସେମାନଙ୍କ ଖବର ଉପରେ ଆମେ ରେଡ୍ କରିଥିଲୁ। ତ କାଲି 4 ଭିକ୍ଟିମ୍ ଥିଲେ ଲେଡ଼ିଜ୍, ଆଉ 3 ଗ୍ରାହକ ଥିଲେ 3, ଗୋଟେ ଅର୍ଗାନାଇଜର ଥିଲା ସ୍ପଟ୍ରେ, ଆଉ ଘର ମାଲିକ ତ ଫେରାର ଅଛି, ତାଙ୍କୁ ବି ଆମେ ଇଏ କରିବୁ। ଏଥର ଯେଉଁ ଅର୍ଗାନାଇଜର ଇଏ ଯେଉଁ ଅର୍ଗାନାଇଜର କାଲି ଯେଉଁ ରେଟ୍ରେ ଧରା ପଡ଼ିଥିଲେ ସେମାନେ କେବଳ ବେଙ୍ଗାଲରୁ ଥିଲେ, ନବରଙ୍ଗପୁର।